ଶରୀରରୁ ମୁଣ୍ଡ ଅଲଗା ହେଲେ ବଞ୍ଚିବା ଅସମ୍ଭବ, କିନ୍ତୁ ମୁଣ୍ଡ ଅଲଗା ହେବା ପରେ ବି ଗୋଟିଏ କୁକୁଡ଼ା ବଞ୍ଚିଛି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଏକ ଭିଡିଓ ସାମ୍ନାକୁ ଆସିଛି ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋରରେ ଚାଲିଛି। ତେବେ ଚାଲନ୍ତୁ ଜାଣିବା ଘଟଣା ପଛରେ ଥିବା ପୂରା ତଥ୍ୟ। 1945ରେ ଏମିତି କିଛି ଅଦ୍ଭୁତ ଘଟଣା ଘଟିଥିଲା ଯାହା ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ଗୋଟେ କୁକୁଡ଼ାର ମୁଣ୍ଡ କାଟିବା ପରେ ବି ସେ ଖାଉଥିଲା, ଶୋଉଥିଲା ଆଉ ବୁଲୁଥିଲା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି କୁକୁଡ଼ାଟିର ବ୍ରେନ୍ ବି କାମ କରୁଥିଲା। ଆମେରିକାର ଲୟଡ୍ ଓଲସେନ୍ ନାମକ ଜଣେ କୃଷକ ଚିକେନ୍ ଖାଇବା ପାଇଁ ମାଇକ୍ ନାମକ ଏକ 5.5 ବର୍ଷର କୁକୁଡ଼ାର ଯେତେବେଳେ ମୁଣ୍ଡ କାଟିଲେ, ତାପରେ କୁକୁଡ଼ାଟି ମରିବା ବଦଳରେ ଦୌଡ଼ିବାକୁ ଲାଗିଲା। ଓଲସେନ୍ କୁକୁଡ଼ାକୁ ପାଳିବାକୁ ନିଷ୍ପତ୍ତି ନେଲେ ଆଉ ତାକୁ ଏକ ଆଇଡ୍ରପ୍ ମାଧ୍ୟମରେ ଲିକ୍ୱିଡ୍ ଫୁଡ୍ ଦେବାକୁ ଲାଗିଲେ। ଗୋଟେ ସାଧାରଣ ଜୀବ ଭଳି ସିଏ ବି ଖାଇବାକୁ ଲାଗିଲା। ଆଉ ଏସବୁ 18 ମାସ ପର୍ଯ୍ୟନ୍ତ ଲାଗି ରହିଲା। 1947ରେ ମାଇକ୍ର ତଣ୍ଟିରେ କିଛି ଖାଦ୍ୟ ଫସିଯିବାରୁ ସେ ମରିଗଲା, କିନ୍ତୁ ସେ ପର୍ଯ୍ୟନ୍ତ ମାଇକ୍ ବହୁତ ଲୋକପ୍ରିୟ ହୋଇଯାଇଥିଲା। ମାଇକ୍ର ଏକ ଷ୍ଟାଚ୍ୟୁ ମଧ୍ୟ ତିଆରି କରାଯାଇଛି। ମାଇକ୍ ଦି ହେଡ୍ଲେସ୍ ଚିକେନ୍ ନାମରେ କୁକୁଡ଼ାଟି ବିଶ୍ୱପ୍ରସିଦ୍ଧ। କୋଲୋରାଡୋର ଫ୍ରୁଇଟାରେ ମାଇକ୍ ଦି ହେଡ୍ଲେସ୍ ଚିକେନ୍ ଡେ ନାମରେ ପ୍ରତିବର୍ଷ ମେ ଦ୍ୱିତୀୟ ସପ୍ତାହରେ ଏକ ଫେଷ୍ଟିଭାଲ୍ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।